ଆଜ୍ଞା ଆମେ ଯେତେବେଳେ ବୁଝିଗଲୁ ଯେ ସେବା ହିଁ ସବୁଠୁ ବଡ଼ ଜିନିଷ ସେବା। ଈଶ୍ୱର ଆମକୁ ଯାହା ଦେଇଛନ୍ତି କେବଳ ସେବା ପାଇଁ ପଠାଇଛନ୍ତି। ଆମକୁ ଯେଉଁଥିପାଇଁ ପଠାଇଛନ୍ତି ସେଇଟା ଯେତେବେଳେ ଆମେ ଚିନ୍ତା କଲୁ ଆମ ସେ ଆସିଗଲା ସେ ଚିନ୍ତନଟା ଆସିଗଲା ତାପରେ ଆମେ ସବୁ ସମର୍ପଣ କରିଦେଲୁ। ମୋ ନାଁ ହେଉଛି ଦିବ୍ୟ ଦର୍ଶନ ସାହୁ। ମୁଁ ଲକ୍ଷ୍ମୀଶ୍ୱର ରାୟ। ଆଜ୍ଞା ଆମେ ଯାହା ଦେଖୁଥିଲୁ ଆପଣ ଏଇ ଯେଉଁ ଚଢ଼େଇମାନଙ୍କୁ ଲଡ଼ୁ ଆଣି ଖାଇବା ପାଇଁ ଦେଉଛନ୍ତି ଏବଂ ସେମାନେ ବହୁତ ଖୁସିର ସହିତ ଆସିକି ତାକୁ ଖାଉଛନ୍ତି। ବହୁତ ସମୟ ହେଲା ଆମେ ପରଖୁଥିଲୁ। ଆଜ୍ଞା ଆପଣ ସବୁଦିନ ଆସିକି ଦେଉଛନ୍ତି? ପ୍ରତ୍ୟେକ ଦିନ କେବଳ ଏଇଠି ଦେଉଛନ୍ତି ନା ସବୁ ଭୁବନେଶ୍ୱର? ନାଇଁ ମୋର ଏଇ ଜାଗାରେ ଦେଉଛି। ଆଉ ଘରୁ ଉଠିଲା ପରେ ସେଠି ସବୁ ଆମର ଗୋମାତା ହୁଅନ୍ତୁ, ଷଣ୍ଢ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, କୁକୁର ହୁଅନ୍ତୁ, ସେମାନଙ୍କୁ ସେଠି ସେବା କରିକି ତାପରେ ଆଙ୍କ ସେବାକୁ ଆସେ। ଏଇ ଜିନିଷଟି ଆଜ୍ଞା ଗୋଟେ ଅଭିନବ ପ୍ରୟାସ କରିବା ପାଇଁ ଆପଣଙ୍କ ମୁଣ୍ଡରେ କାହିଁକି ଆସିଲା ଏ ଜିନିଷ? ଆଜ୍ଞା ଆମେ ଯେତେବେଳେ ବୁଝିଗଲୁ ଯେ ସେବା ହିଁ ସବୁଠୁ ବଡ଼ ଜିନିଷ ସେବା। ଈଶ୍ୱର ଆମକୁ ଯାହା ଦେଇଛନ୍ତି କେବଳ ସେବା ପାଇଁ ପଠାଇଛନ୍ତି। ଆମକୁ ଯେଉଁଥିପାଇଁ ପଠାଇଛନ୍ତି ସେଇଟା ଯେତେବେଳେ ଆମେ ଚିନ୍ତା କଲୁ ଆମ ସେ ଆସିଗଲା ସେ ଚିନ୍ତନଟା ଆସିଗଲା ତାପରେ ଆମେ ସବୁ ସମର୍ପଣ କରିଦେଲୁ। ଯେ ପ୍ରକୃତରେ ଆମେ ଏଇମାନଙ୍କ ପାଇଁ ହିଁ ଆମେ ଆସିଛେ। କିଛି ନା କିଛି ଯେତିକି ଆମ ଦ୍ୱାରା ହେଇପାରିବ ଆମେ ସେତିକି ହିଁ କରିବା ଦରକାର। ଯଦି ସେଇଟା ଆମେ ସେବା କରିପାରୁନେ ଯେକୌଣସି ଜୀବଜନ୍ତୁ ଯେକୌଣସି ପ୍ରତ୍ୟେକ ଦୁଃଖୀରଙ୍କୀ ହେଉ ଆମେ ସେଇଟା କରିପାରୁନେ ତାହେଲେ ଆମ ମଣିଷ ଜୀବନର କିଛି ମୂଲ୍ୟ ନାହିଁ ଆଜ୍ଞା। ପାଖାପାଖି କେତେ ବର୍ଷ ହେଲା ଆଜ୍ଞା ଏଇ ଅଭିନବ ପ୍ରୟାସଟି ଆପଣ ଜାରି ଅଭିନବ ରଖିଛନ୍ତି? ମୋର ଆଜ୍ଞା ଏମିତି 8-10 ବର୍ଷ ଅଲରେଡ଼ି ହେଇଗଲାଣି। କିନ୍ତୁ କଣ୍ଟିନ୍ୟୁଅସଲି ମୋତେ ଆହୁରି ଅଧିକା ସମୟ ଲାଗିଲା। ଏଇ ପାର୍କକୁ ଆସିବାର ମୋର ହେଇଗଲାଣି 4 ମାସ 5 ମାସ କଣ୍ଟିନ୍ୟୁଅସଲି ଚାଲିଲାଣି। ତ ଜୀବନର ତାଙ୍କ ଈଶ୍ୱରଙ୍କର କୃପା ଯେତେବେଳେ ଆସିଲା ଆଜ୍ଞା ସେବା ହେଉଛି ଗୋଟେ ସିଏ ଆଜ୍ଞା ଆମକୁ ଛାଡ଼ିଛି। ଆମେ କେବଳ ତା'ର ନିମିତ୍ତ ମାତ୍ର ହେଇଛି ତା ସେବାଟା କରୁଛେ। ତ ଆମେ ଭାଗ୍ୟବାନ ଆଜ୍ଞା ଯେ ସିଏ ଆମକୁ ଏଠି ଚଏସ୍ କରିଛି। ଆଉ ମୋତେ ଚଏସ୍ କରିଛି ଯଦି ମୁଁ ବି ଆଜ୍ଞା ତାଙ୍କ ଆଗରେ ସମର୍ପଣ ଯେ ମୁଁ ଆଜ୍ଞା ସେ ଭଗବାନଙ୍କର କିଛି ସେବକ ଚାକର ହିସାବରେ ମୁଁ ଏଇ ଦାୟିତ୍ୱଟା ବହନ କରିଛି। କେତେ ଭାବୁଛନ୍ତି ଆଜ୍ଞା ଗୋଟେ ଜୀବକୁ ଖାଦ୍ୟ ଦେଲେ ତା ପେଟଟା ଭର୍ତ୍ତି ହେଲେ ତାର ଯେଉଁ ମନୋଭାବ ଖୁସି ଆମେ ଦେଖିପାରୁଛୁ। ବର୍ତ୍ତମାନ ଗୁଣ୍ଡୁଚି ମୂଷା ମଧ୍ୟ ଆସି ଖାଉଛନ୍ତି ଏବଂ ଚଢ଼େଇମାନେ ଆସି ଖାଉଛନ୍ତି। ସେ ଯେଉଁ ବ୍ଲେସିଂଟା ସେ ପାଟି ନ ଖୋଲି ପାରିଲେ ମଧ୍ୟ ସିଏ ଯେଉଁ ଜୀବ ଆଜିକାଲି ମଣିଷ ଧୋକା ଦେଉଛନ୍ତି କିନ୍ତୁ ଏମାନେ ଧୋକା ଦିଅନ୍ତି ନାହିଁ। କ'ଣ ପାଇଁ କ'ଣ କହିବେ? ଆଜ୍ଞା ଦେଖନ୍ତୁ ଆମକୁ ପ୍ରତ୍ୟେକ ଜିନିଷର ବ୍ଲେସିଂ ନେବା ଦରକାର। ଆଜ୍ଞା ସେ ଯେଉଁ ଖୁସିଟା ଯେତେ ଆମେ ଯାହାଠୁ ଖୁସି ଦେବା ଆଜ୍ଞା ଈଶ୍ୱର ଆମକୁ ସେ ଖୁସିଟାକୁ ଆହୁରି 10 ଗୁଣା କରିକି ଦେବେ। ତ ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜିନିଷରେ ଖୁସିଟା ବାଣ୍ଟିବା ଦରକାର। ତ ଆଙ୍କ ଖାଦ୍ୟକୁ ମୁଁ ଆଣିଛି କ'ଣ ଆଙ୍କ ସେବା ପ୍ରତି ମୁଁ ଆସିଛି ଯେ ଏମାନେ ମଣିଷ ତ କର୍ମ କରିକି ବିଭିନ୍ନ ପ୍ରକାର ଜାଗାରେ ପେଟ ତାର ଇଏ କରିପାରିବ କିନ୍ତୁ ଏମାନେ କ'ଣ କରିବେ? ତ ଭଗବାନ କ'ଣ ସମସ୍ତଙ୍କୁ ପ୍ରତ୍ୟେକ ଜାଗାରେ ମୋ ଭଳିଆ ବହୁତ କୋଟି ଲୋକଙ୍କୁ ଆଜ୍ଞା ଆଶୀର୍ବାଦ କରିଛନ୍ତି ଯେ ଯାଇକି ତୁମର ନିମିତ୍ତ ଯେତିକି ତୁମେ ପାରୁଛ ସେତିକି କରିକି ଆସ। ସାରା ଓଡ଼ିଶାବାସୀଙ୍କୁ ଆଜ୍ଞା ଆମ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ କ'ଣ ବାର୍ତ୍ତା ଦେବେ? ସେମାନେ ଏଇଭଳିଆ ଅଭିନବ ପ୍ରୟାସ କରିବା ଦରକାର ନା ଆଉ କ'ଣ କରିବା ଦରକାର? ନାଇଁ ନିହାତି ଆପଣ ଯେତିକି ଇନକମ୍ କରୁଛନ୍ତି ତା ଦେହରୁ 10 ଭାଗ ଆପଣ କିଛି 5 ଭାଗ ବି ହେଉ ସେତିକି ଆପଣ ଜୀବଜନ୍ତୁ ଉପରେ ଆପଣ ଟିକେ ସେ ଏଟାକୁ ଲଗାନ୍ତୁ। କିଛି ନା ସମସ୍ତେ ଆଜ୍ଞା ଆପଣ ବି କରିପାରିବେ ମୁଁ ବି କରିବି ସମସ୍ତଙ୍କର କର୍ତ୍ତବ୍ୟ ଏଇଟା। ଯେହେତୁ ଏଇ ପ୍ରକୃତି ଆଜ୍ଞା ସମସ୍ତଙ୍କୁ ସମାନ ଅଧିକାର ଦେଇ ଛାଡ଼ିଛି। ତ ମଣିଷ ଯେଉଁ ବୁଦ୍ଧି ଦେଇଛି ଯେଉଁ ବିବେକ ଦେଇଛି ଯଦି ଆମେ ତାକୁ ଠିକ୍ସେ ତାକୁ ୟୁଜ୍ ନ କରିପାରିବା ତାହେଲେ ମଣିଷ ଜୀବନରେ କିଛି ମୂଲ୍ୟ ନାହିଁ ଆଜ୍ଞା।